नमस्कार अपराह्नर गुरुत्वपूर्ण खबर सह अपडेट 3 बुलेटिन को स्वागत करू छी मु बापी खबर आरंभ करबा पूर्वरु देखनबा कोन रहछि आजर टॉप हेडलाइंस गिरफले चिदंबरम पाचेरीठी गिरफला सिबे आज अपराह्न रे कोर्ट रे हाजर हेबे चिदंबरम एबटे कांग्रेस कहिला गणतंत्र रो हत्या केन्द्रापड़ा वज्रपात विभिन्न स्थान में वज्रपात में 5 जन मृत्यु 2 जन गुरुतर आहत केन्दुझर में पुणी हाथी मृत्यु अभियोग ट्रक धक्का दुईट हाथी मृत्यु गोटे हाथी गुरुतर घटनास्थल जबत है दुर्घटना घटेवा ट्रक आउ बाजीवनी टीजे इलाहाबाद हाईकोर्ट ने निष्पत्ति उल्लंघन कले 5 वर्ष जेल सह 1 लाख टंका जुरिमाना पुणी प्रबल वर्षा नहीं सतर्क कला पाणीपाग विभाग स्थाने स्थाने होई पारे प्रबल रु अति प्रबल वर्षा आसवा प्रथम खबर को सेंट्रल ब्यूरो ऑफ इन्वेस्टिगेशन पूर्व अर्थमंत्री पी चिदंबरम को आईएनएक्स गणमाध्यम संबंधित विषय पर बुधवार रात गिरफ्त करी एजेन्सी अधिकारी पी चिदंबरम को आवास सीबीआई मुख्यालय को नहीं गुरुवार स्पेशल सीबीआई कोर्ट को निजी सूचना अनुसार सीबीआई स्पेशल जज अजय कुमार अदालत में हाजर कर गिरफ्तार पूर्व से कांग्रेस मुख्यालय में गणमाध्यम को संबोधित करने निज आवास में पहुंचे सीबीआईर 30 जनिया टीम दिल्ली पुलिस सहायता में जोरबाग स्थित चिदंबरम आवास में पहुंचला किसी समय अपेक्षा करने अधिकारी पाचेरी डी घर प्रवेश करते ईडी एक टीम से पहुंच एक घंटा पर चिदंबरम को पुणी गिरफ्त कर लोधी रोड सीजीओ कॉम्प्लेक्स स्थित सीबीआई मुख्यालय को नहीं आनते Totally vindictive and malicious act and done by a pliant agency. This is only done to settle political scores. There is absolutely no necessity to have done this. It has been done only to create a spectacle on television and to tarnish the image of the Congress party and to tarnish the image of the former finance and home minister. This is a completely trumped up case in which he has absolutely no connection, none whatsoever. And this has been done only for political reasons. He's been on anticipatory bail since May of last year. It's not only from January. The judgment has been reserved from January. And all of a sudden, the judgment which came out, I completely disagree with the judgment, respectfully disagree with the judgment, and that's why we have appealed to the Supreme Court, and the matter is coming up on the 23rd. Now we'll have to see what the legal position of that is. But we will fight this out politically and legally. आसवा परवर्त खबर को काला बैशाखी प्रभाव में वर्षा सांग को वज्रपात घटी केन्द्रापड़ा में 5 जन मृत्यु घटना बेले 2 जन गुरुतर आहत होती केन्द्रापड़ा जिला मुख्य चिकित्सालय में चिकित्सित होती आहत व्यक्ति मृताहत होता व्यक्ति मैंने वर्षा घाई महाकालपड़ा गरतपुर ब्लक जमापड़ी तेज केतक चाषी मैंने बिले चाष कम करुवा बेले हठात वज्रपात घटा मृतक मैंने महाकालपड़ा करंजी ग्रामर रंग बेहरा पपुनी दास गरतपुर ब्लक गोत्रबिल गांव अजय नायक से भी वर्षा घाई ब्लक जनकर मृत्यु घटना बेले मरिल गांव दिलीप मल्लिक मृताहत होती एक खबर केन्द्रापड़ा जिले में शोक छाय खेल आसवा परवर्त खबर को केन्दुझर जिले में पुणी हाथी मृत्यु अभियोग ट्रक धक्के एक सांगे दुईट हाथी मृत्यु होता बेले गोटे हाथी गुरुतर अवस्था मृत्यु सह संघर्ष कर घटका बनाचल अधीनस्थ बालीजोड़ी ग्राम निकट में विलंबित रातिर 10 हाथी एक हाथी पल NH20 रास्ता पार होता बेले दुर्घटनार शिकार होते दुर्घटन में गोटे माई हाथी सह एक छुआ हाथी मृत्यु होता बेले अन्य एक माई हाथी रास्ता पड़ जंत्रण में छटपट होती दुर्घटना पर गुरुतर हाथी गर्जन शुणी निकटस्थ ग्रामवासी पहुंची वन विभाग को खबर देवा घटनास्थल में वन विभाग पहुंचा एकाधिक ट्रक दुर्घटना
ଦୁର୍ଘଟଣା ଘଟାଇଥିବା ସନ୍ଦେହ ହେଉଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ଟ୍ରକ୍ ଜବତ କରିବା ସହ ହେଲ୍ପରକୁ ଅଟକ ରଖାଯାଇଛି। ତେବେ ହାତୀଟିର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ବନ ବିଭାଗ ପକ୍ଷରୁ ଉଦ୍ଧାର ପ୍ରୟାସ ଜାରି ରହିଛି। ହାତୀ ତିନିଟାକୁ ଏଇ ପାଖରେ ଆକ୍ସିଡେଣ୍ଟ କରିଦେଇଛି ଗାଡ଼ି। ଗୋଟେ ହାତୀ ଅଧା ବଞ୍ଚିଛି, ଗଁ ଗଁ ଶବ୍ଦ କରୁଛି। ତା ଶବ୍ଦରେ ଲୋକମାନେ ଉଠିଲେ, ଆମକୁ ସବୁ ଫୋନ୍ ଫାନ୍ କଲେ, ଆମେ ଆସିଲୁ ଦେଖିଲୁ ତିନିଟା ହାତୀ ମରିଛନ୍ତି। ଗୋଟେ ଛୁଆ ହାତୀ, ଦୁଇଟା ବଡ଼ ହାତୀ, ଗୋଟେ ଟ୍ରକ୍ ସାଇଡ଼୍ ହେଇକିରି ପଡ଼ିଛି। ବର୍ତ୍ତମାନ ବନ ବିଭାଗ ଆସିଛନ୍ତି, ତାଙ୍କୁ ଆମେ ଫୋନ୍ କଲୁ, ସେମାନେ ଆସିକି ପହଞ୍ଚନ୍ତି। ପହଞ୍ଚିକି ହାତୀକୁ ତିନିଟା ସରାକୁ ଦେଖିଛନ୍ତି, ଗୋଟେ ହାତୀ ଅଧା ବଞ୍ଚିଛି। ତେଣୁ ତା'ର ବ୍ୟବସ୍ଥା, ଚିକିତ୍ସା ବ୍ୟବସ୍ଥା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ସେମାନେ ପ୍ରାୟ ତାଙ୍କୁ କିଛି ଚିକିତ୍ସା କରିବେ ବୋଲି ଆମେ ଭାବୁଛୁ। 20 ଭିତରେ ଇଏ ଯେଉଁ ଇଏଟା ଘଟିଛି, NH 200 ଉପରେ ଟ୍ରକ୍ଟା, ବଡ଼ ଟ୍ରକ୍ଟା ଖାଲି ଗାଡ଼ିଟା ଯାଉଥିଲା, ଖାଲି ହଠାତ୍ ଇଏ ହାତୀ ବାହାରିଲା, ଘୁଷି ମାଡ଼ ଦେଇକି ସେ ସାଇଡ଼୍ରେ ହେଇଯାଇଛି ଆଉ। ବନ ବିଭାଗ 3 କିଲୋମିଟର ନୁହେଁ, ଆମର ସବୁ ଟିମ୍ କାଲି ଏଇଟା ପେଟ୍ରୋଲିଂ କରୁଥିଲା, ଗାଡ଼ି ପୁରା ଥିଲା। ତିନିଟା ବେଳେ ଆମେ ସେପାରେ ପଟରେ ଥିଲୁ ନା, ତା ପାଇଁ ଟ୍ରିଟମେଣ୍ଟ କ'ଣ କରାଯାଇପାରିବ ତାକୁ ଆମର ଅଫିସରମାନେ ଆସୁଛନ୍ତି, ସାର୍ମାନେ ଆସିଲା ପରେ ଦେଖିବା କ'ଣ କରିବା। ଛୁଆଟେ ଗୋଟେ ବଡ଼ଟା ମରିଯାଇଛି। ପୁଣି କଟକ ଜିଲ୍ଲା ମହାଙ୍ଗା ଥାନା ପଠାମୁଣ୍ଡେଇ କେନାଲ ଭିତରେ ଅଜଣା ଲୋକର ଶବ ଉଦ୍ଧାର ହୋଇଛି। ଗତ ସପ୍ତାହ ଭିତରେ ଦ୍ୱିତୀୟ ମୃତଦେହ ଉଦ୍ଧାର। ସୁଗୁଡ଼ା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଶବ ଉଦ୍ଧାର ପରେ ଆଜି ଆଉ ଜଣେ ବ୍ୟକ୍ତିଙ୍କର ଶବ ଭାସୁଥିବା ଦେଖିବାକୁ ମିଳିଥିଲା। ଏହି ଅଜଣା ବ୍ୟକ୍ତି ଜଣକ କିପରି ମୃତ୍ୟୁବରଣ କରିଥିଲେ ଓ ତାଙ୍କର ମୃତ୍ୟୁ ପଛର ରହସ୍ୟ ଉନ୍ମୋଚିତ ହେବ ବୋଲି ସାଧାରଣରେ ଏବେ ଦାବି ହୋଇଛି। କେନାଲ ଭିତରେ ଭାସି ଭାସି ଯାଉଥିବା ଶବଟି ତଳମୁହାଁ ହୋଇଥିବାରୁ ସେ ପୁରୁଷ କିମ୍ବା ମହିଳା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଲୋକେ ରାସ୍ତା କଡ଼ରେ ଏହି ଦୃଶ୍ୟକୁ ଆଜି ସକାଳୁ ଦେଖିଥିଲେ ବି ପୋଲିସ ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣାରେ ବହୁ ମୂଲ୍ୟବାନ ଜନଜୀବନ ଅକାଳରେ ମୃତ୍ୟୁବରଣ କରୁଥିବା ଦେଖାଦେଇଛି। ଏପରିକି ସଚେତନତା ଅଭାବରୁ ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ଭଳି ସ୍ଲୋଗାନଗୁଡ଼ିକ ସତେ ଯେମିତି ବ୍ୟାନର, ପୋଷ୍ଟର ଏବଂ ବିଜ୍ଞାପନ ମଧ୍ୟରେ ସୀମିତ ହୋଇ ରହିଯାଇଥିବା ଦେଖିବାକୁ ମିଳିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ପକ୍ଷରୁ ପୋଲସରା ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ନିୟମକୁ ପାଳନ କରିବା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ଛତ୍ରପୁର SDPO ଉତ୍କଳ କେଶରୀ ଦାସ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, BDO ଶମ୍ଭୁନାଥ ନନ୍ଦୀ ଓ ତହସିଲଦାର ଅଶୋକ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଟ୍ରାଫିକ୍ ସମ୍ପର୍କିତ ନିୟମ ଓ ନିୟନ୍ତ୍ରଣ ଉପରେ ସଚେତନତା ସୃଷ୍ଟି କରିଥିଲେ। ରାଉରକେଲାରେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ଯେ ରାଉରକେଲାବାସୀଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବା ରାଉରକେଲା ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଏବଂ କୋଏଲ ବ୍ୟାରେଜ୍ ନିର୍ମାଣ ଖୁବ୍ ଶୀଘ୍ର କରାଯାଉ। ବ୍ରାହ୍ମଣୀ ବ୍ରିଜ୍ର ଅବସ୍ଥା ନାହିଁ ନଥିବା ହୋଇଛି। ଏହି ବ୍ରିଜ୍ ଉପରୁ ଦୈନିକ ଶହ ଶହ ଗାଡ଼ି ଯିବା ଆସିବା କରୁଛି। ତେବେ ବ୍ରିଜ୍ର ଅବସ୍ଥା ଗୁରୁତର ହୋଇପଡ଼ିଛି, ଏଥିରେ ଯିବା ଆସିବା କରିବା ଯେପରି ଗୋଟିଏ ଖରାପ ସ୍ୱପ୍ନ ହୋଇପଡ଼ିଛି ରାଉରକେଲାବାସୀଙ୍କ ପାଇଁ। ଏବଂ ଅନ୍ୟପକ୍ଷରେ କୋଏଲ ବ୍ୟାରେଜ୍ ନିର୍ମାଣ କାର୍ଯ୍ୟ ଆଜି ଯାଏଁ ଆରମ୍ଭ ହୋଇଥିଲେ ବି ସରିପାରିନାହିଁ। 2013 ରାଉରକେଲା ଆସି ମୁଖ୍ୟମନ୍ତ୍ରୀ କୋଏଲ ବ୍ୟାରେଜ୍ ପାଇଁ ଶିଳାନ୍ୟାସ ଆରମ୍ଭ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଆଜ୍ଞା ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି ଏଇଟା ଜମି ଅଧିଗ୍ରହଣ ହେଲା ବେଦବ୍ୟା ଛକରୁ, TCI ନେଇକି, ପାନପୋଷ ନେଇକି, ହକି ଛକରୁ ନେଇକି, ଦେଓଗାଁରୁ ନେଇକି ଜଲଦା 2013-14 ଏବଂ କମ୍ପେନସେସନ୍ ଦିଆହେଇସାରିଲାଣି, କ୍ଷତିପୂରଣ ଦିଆହେଇସାରିଲାଣି ଜମି ହରାମାନଙ୍କୁ ଯାଇକି ଆପଣଙ୍କ 16-17 ହଠାତ୍ ରାତି ଅଧିକା ତାଙ୍କ ଦଣ୍ଡାପାଲି କରିଦେଲେ। ଆର କିଛି ବିରୋଧ ନାହିଁ, ବିକାଶ କାମକୁ ଆମର କୌଣସି ବିରୋଧ ନାହିଁ, କିନ୍ତୁ ଏଇ ଯେଉଁ ଜାଗା ବ୍ରିଜ୍ ଯେଉଁଟା ଅଛି ତାଙ୍କର କମ୍ପେନସେସନ୍ ନେଇଛନ୍ତି, ତା ଷ୍ଟାଟସ୍ ବର୍ତ୍ତମାନ କ'ଣ? ସେଥିଲାଗି ଆମର ଦାବି ହେଲା ଇମିଡ଼ିଏଟଲି ଏଇ ବ୍ରିଜ୍ଟା ଇମିଡ଼ିଏଟଲି କରାଯାଉ। ଲୋକମାନେ ଏକଦମ ପୁରା ଦିନ ରାତି ଯାହା ଅବସ୍ଥା ଅଛି ଏକଦମ ପୁରା ନୟାନ୍ତ ହୋଇସାରିଲେଣି। ଦେଖନ୍ତୁ, ଭାରତ ସରକାର ଏବଂ ଓଡ଼ିଶା ସରକାର ରାଉରକେଲାବାସୀଙ୍କୁ ଯେଭଳି ଭାବରେ ଠକି ଚାଲିଛନ୍ତି ଦୀର୍ଘ ବର୍ଷ ଧରି ଏ ବ୍ରାହ୍ମଣୀ ଦ୍ୱିତୀୟ ସେତୁ ପ୍ରସଙ୍ଗରେ, ଆଜି ତା ବିରୁଦ୍ଧରେ ପୁନର୍ବାର କଂଗ୍ରେସ ଆଦରଣୀୟ ଜୟର ତିର୍କୀଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି। ଆପଣ ଜାଣିଛନ୍ତି UPA ସରକାର ସମୟରେ ଯେତେବେଳେ ଡକ୍ଟର ମନମୋହନ ସିଂ ଦେଶର ନେତୃତ୍ୱ ନେଉଥିଲେ, ସେ ସମୟରେ ଇଏ ସେତୁ ପାଇଁ ମଞ୍ଜୁରୀ ମିଳିଥିଲା ଏବଂ ଟେଣ୍ଡର ମଧ୍ୟ ହୋଇଥିଲା, ଗ୍ୟାମନ ଇଣ୍ଡିଆ କାମ ନେଇଥିଲା, କିନ୍ତୁ ଜାଗା ଜମି ଓଡ଼ିଶା ସରକାର ଉପଲବ୍ଧ ନ କରାଇବାରୁ ତ
ତାହାପାରିଲା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ମୋଦି ସରକାର ଆସିଲେ ଏବଂ ତିନି ଥର ଟେଣ୍ଡର କଲା ପରେ ମଧ୍ୟ ସେତୁ ହେଲା ନାହିଁ। ଶେଷରେ ଏ ସେତୁକୁ ଦଣ୍ଡିଆପାଲିକୁ ସ୍ଥାନାନ୍ତର କଲେ ଏବଂ ଦଣ୍ଡିଆପାଲିଠାରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେତୁ ସମ୍ଭବ ହେଲା ନାହିଁ। ଅପଡେଟ୍ 3 ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।